ଆସୁ ସତଧର ଝଞ୍ଜ ପ୍ରଳୟ ତୋଫାନ ତ୍ରିପୁର ବିଜୟୀ ମହାରାଜ କରୁଛି ଧନୁଯାତ୍ରା ମହୋତ୍ସବ। ଏଇଟା ଧନୁଯାତ୍ରା ନୁହେଁ, କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମି। ସମସ୍ତେ ଉଚ୍ଚାରଣ କରିବେ ଓଂ ନମଃ କଂସାୟ, ଓଂ ନମଃ କଂସାୟ, ଓଂ କଂସାୟ ନମଃ।
ଆଜି ମା ସମଲେଶ୍ୱରୀଙ୍କର ଅପାର କରୁଣା ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଖୋଳାରଙ୍ଗ ମଞ୍ଚ ଧନୁଯାତ୍ରା ଆଜି ଆମର ଯେଉଁ ସଞ୍ଚାର ମଣ୍ଡଳୀ ଅଛି ସେଇଠି ସ୍ଥାପନ କରାଯାଇଛି। ମାଆଙ୍କର ପାଖରୁ ଝଣ୍ଡାମାଳ ଆଣି ଏଇଠି ଶୁଭସ୍ତମ୍ଭରେ ତାକୁ ବନ୍ଧନ କରାଯାଇଛି। ଏ ବର୍ଷ ନିଶ୍ଚୟ ଆହୁରି ଅଧିକ ଚିତାକର୍ଷକ ହେବ ଧନୁଯାତ୍ରା। ଏ ବର୍ଷ ଆହୁରି ବାହାର ଦେଶରୁ ମଧ୍ୟ ଆସିବେ, ଏଇଠି କଳାକାରମାନେ ତାଙ୍କର ଅଭିନୟର ଯାଦୁ ଏଇଠି ପ୍ରଦର୍ଶିତ କରିବେ। ତା ସହିତ ଆମର ଯେଉଁ ଧନୁଯାତ୍ରାର ଅଭିନୟ କରୁଛନ୍ତି ସେ କଳାକାରମାନେ ଅତି ଉତ୍ସାହିତ ଆନନ୍ଦିତ, ତାଙ୍କର ହୃଦୟରେ ଉଦ୍ଦୀପନା ସୃଷ୍ଟି ହେଉଛି କେମିତି ଭାବରେ ଏ ବର୍ଷ ଆହୁରି ଚିତାକର୍ଷକ କରିବା, ନୂତନ ଶୈଳୀରେ ଅଭିନୟ କରି ଦର୍ଶକମାନଙ୍କୁ ମନ ମୋହିବା, ଏଇଟା ଆମର ପ୍ରୟାସ ଜାରି ରହିଛି। ନିଶ୍ଚୟ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ନିଶ୍ଚୟ ଆମେ ଦର୍ଶକମାନଙ୍କୁ ଆମର କଳା କୌଶଳରେ ଆମେ ବାନ୍ଧି ରଖିବୁ। ଆସୁ ସତଧର ଗଞ୍ଜ ପ୍ରଳୟ ତୋଫାନ, ତ୍ରିପୁର ବିଜୟୀ ମହାରାଜ କରୁଛି ଧନୁଯାତ୍ରା ମହୋତ୍ସବ। ଏଇଟା ଧନୁଯାତ୍ରା ନୁହେଁ, କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମି, ସମସ୍ତେ ଉଚ୍ଚାରଣ କରିବେ ଓଂ ନମଃ କଂସାୟ, ଓଂ ନମଃ କଂସାୟ, ଓଂ କଂସାୟ ନମଃ।